ଆଧାରରେ ନାମଲେଖା ପାଇଁ ଆଧାରର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କଲେ ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ। ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ର ଅବହେଳା ଅଭିଯୋଗର ଦେଲେ କଡ଼ା ଜବାବ। ଯୁବ ରେଡକ୍ରସ ଶିକ୍ଷା ଓ ପ୍ରଶିକ୍ଷଣ ଶିବିର ରାଜ୍ୟପାଳଙ୍କ ଦ୍ୱାରା ଉଦ୍ଘାଟିତ। କହିଲେ ରେଡକ୍ରସ ସେବା କ୍ଷେତ୍ରରେ ନୂତନ ମାନକ ସୃଷ୍ଟି କରିଛି। ଏବଂ ମେଲବୋର୍ଣ୍ଣ ଟେଷ୍ଟ ପ୍ରଥମ ଦିନରେ 2 ୱିକେଟ୍ ହରାଇ ଭାରତର 215 ରନ୍ ସଂଗ୍ରହ। ନମସ୍କାର, ଏଥର ସମ୍ପୂର୍ଣ୍ଣ ସମାଚାର। କେନ୍ଦୁଝର ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ଉପରେ ନିର୍ଭରଶୀଳ ଆଦିମ ଜନଜାତିଙ୍କ ଜୀବନଧାରଣ ଶୈଳୀରେ ପରିବର୍ତ୍ତନ ଲାଗି କୋଟି କୋଟି ଟଙ୍କାରେ ବହୁ ଯୋଜନା କରିଛନ୍ତି। କିନ୍ତୁ ଏହା କେବଳ କାଗଜପତ୍ର ଏବଂ ଫଳରେ ସୀମିତ ରହିଛି। ଆଦିମ ଅଧିବାସୀମାନଙ୍କର ଜୀବନ ଜୀବିକା ପାଇଁ ଜଙ୍ଗଲ ସମ୍ପଦ ଧ୍ୱଂସ ପାଇବାରେ ଲାଗିଛି। ଦୈନିକ ଶହ ଶହ ଆଦିବାସୀ ଲୋକେ ଜଙ୍ଗଲରୁ ଜାଳ, କାଠ, ଶାଳ, ଦାନ୍ତକାଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ ହଜାର ହଜାର ଶାଳ, ଗଜା ଓ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ଦେଉଛନ୍ତି। ନାଇଁ, କାଉ ଜଙ୍ଗଲ ଆଉଛୁ, କାମ ଧନ୍ଦା ମିଳିଲେ ସିନା ଆମେ ଜଙ୍ଗଲ ନାଇଁ ଆଇପାଇଛୁ, କାମ ଧନ୍ଦା ମିଳୁନାହିଁ, ସେଥିପାଇଁ କାଠ ଆଣୁଛୁ। ଗଛ କଟାରୁ ନିବୃତ୍ତ କରିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ। ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା, ଜୁଆଙ୍ଗ ଉନ୍ନୟନ ସଂସ୍ଥା ପକ୍ଷରୁ ସ୍ୱେଚ୍ଛାସେବୀ ସଂସ୍ଥା ଉସ୍କା ଏବଂ ଏସ୍ଜି ଫାଉଣ୍ଡେସନର ମିଳିତ ସହଯୋଗରେ ଚାଲିଥିବା ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ସଫଳ ହୋଇପାରି ନାହିଁ ବୋଲି ମହେନ୍ଦ୍ର ଜୁଆଙ୍ଗ ଓ ଜୁଆଙ୍ଗ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ ପ୍ରିୟଦର୍ଶୀ ସାହୁ କହିଛନ୍ତି। ସମସ୍ତ କ୍ଷେତ୍ରରେ ଉନ୍ନତି କରିସାରିଲେ ମଧ୍ୟ ବର୍ତ୍ତମାନ ଯୋଉ ମାନବ ସମ୍ବଳର ଯୋଉ ବିକାଶଟା ହବା କଥା ସେଇଟା ହେଇପାରିନି। କାରଣ ଲୋକମାନେ କେବଳ ହିଁ ନିଜର ଡେଭଲପମେଣ୍ଟ କରିପାରିବେ ନିଜର ଉନ୍ନତି କଥା ଚିନ୍ତା କଲେ। ଯେହେତୁ ସେଇଟା ଆମେ କରିପାରିନୁ କି ଲୋକମାନେ ବି ଚେଷ୍ଟା କରିନାହାନ୍ତି, ସେଥିପାଇଁ ଆମର ଯୋଉ ଲୋକମାନଙ୍କର ଯୋଉ ଡେଭଲପମେଣ୍ଟ ହବା କଥା ସେଇଟା ହେଇପାରିନି।